ପ୍ରବାସୀଙ୍କ ମୋହ ମୋର ନଥିଲା କି ମୁଁ ଟଙ୍କା ପଛରେ ଗଡ଼ୁନଥିଲି। ନିଜ ପରିବାର ପ୍ରତି ଏମିତି କଥାର ମନୋବୃତ୍ତିରୁ ଓହରି ଆସ, ଠକିଯିବ, ସାଂଘାତିକ ଭାବରେ ଠକିଯିବ। ମୁଁ ଠକିଯିବି, ବରଂ ଠକିଯିବ ତମେ। କାରଣ ନିତାକୁ ନ୍ୟାୟ ଦେବା ପାଇଁ ମୁଁ ସବୁ ପ୍ରକାର ବ୍ୟବସ୍ଥା କରିସାରିଛି। ନିଜ ପୁଅକୁ କେମିତି ନିର୍ଦ୍ଦୋଷରେ ଖଲାସ କରିବ ସେ ବିଷୟରେ ଚିନ୍ତା କର। ନିଷ୍ପତ୍ତି ନିଷ୍ପତ୍ତି ନୁହେଁ, ପ୍ରତିଜ୍ଞା, ଅଠର ପ୍ରତିଜ୍ଞା। ପ୍ରତିଜ୍ଞା ଆଦିବାସୀ ଝିଅକୁ ନ୍ୟାୟ ଦେବା ପାଇଁ ପ୍ରତିଜ୍ଞାବଦ୍ଧ ବିଶ୍ୱ ପାଲଟି ଯାଇଛ। କିନ୍ତୁ ସମୟ ଦାସ, ସେ ବିଗତ ଦିନର କଥା ମନେ ପକାଅ। ଝଡ଼ ବର୍ଷା ରାତି ଉଦାସର ଦେହ ଚିରାପ୍ର ମୁକୁଡ଼ା କେଶ ତମ କବାଟ ଠକ୍ ଠକ୍ କରିଥିବ। ତୋ ବାଟରେ ପଡ଼ିଥିଲେ ରାତି ବିରତି ହେଇଥିଲା। କି ନ୍ୟାୟ ଦେଇଥିଲ ତାକୁ? ସେ କାହାଣୀ କାହାଣୀ ଏ ନାଟକର ରାଇଜ ରାଣୀ ପାଲଟି ଯାଇ ପିଢ଼ିକୁ ନ୍ୟାୟ ମିଳିନି ମାନେ ନିତାକୁ ନ୍ୟାୟ ମିଳିବନି। ବିନା ସାମନ୍ତ ସିଂହା ବିନାୟିକା ବିନା ଅପା ଦିନରେ ନାରୀ ନେତ୍ରୀ, ରାତିରେ କରେ ମୁଁ ରାଜନୀତି। ମୋ ରାଜନୀତିର ଭୟଙ୍କର ରୂପଟା ତମେ ଦେଖିବ। ସାମନ୍ତ ସିଂହ କେତେ ଭୟଙ୍କର ହେଇପାରେ, ଭୟଙ୍କର। ଚ୍ୟାଲେଞ୍ଜ ଦଉଛି 24 ଘଣ୍ଟା ଭିତରେ ମୋ ପୁଅ ଜାମିନରେ ଆସିବ। I accept your challenge. Okay. I accept your challenge. ମୁଁ କଣ ବୁଝିବି? ଦେଖିବି କାହାର ଜୟ ହଉଛି, ଧର୍ମର ଜୟ ହଉଛି ନା ଅଧର୍ମର ଜୟ ହଉଛି। ମୁଁ ଦେଖିବି କାହାର ଜୟ ହଉଛି। ଏ ଜଗନ୍ନାଥ, ତମେ ପରା ନ୍ୟାୟର ପ୍ରତୀକ। ତମ ଦରବାରରେ ତମେ ପରା ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଅ। ଏମିତି ସମଦର୍ଶିକାର ଭଳି ଦୋଷୀକୁ ତମେ ଉପଯୁକ୍ତ ଦଣ୍ଡ ଦିଅ ପ୍ରଭୁ। ଏ ଦୁନିଆରେ ତମେ ଧର୍ମକୁ ରକ୍ଷା କର। ମିଠା ଭଳି ଗୋଟେ ହତ ଭଗିନୀକୁ ନ୍ୟାୟ ମିଳୁ ଠାକୁରେ, ମିଠାକୁ ନ୍ୟାୟ ମିଳୁ। ଓ ନ୍ୟାୟ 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 ପାଦ ହେଇଛ। ହଁ, ଗୋଟେ ହତ ଭଗିନୀ ନ୍ୟାୟ ଦେବା ପାଇଁ ମୁଁ ପାଗଳ ହେଇଯାଇଛି। ବାବା, ସିଆର ଭବିଷ୍ୟତ ପାଇଁ ଗୋଟେ ବାପ ହିସାବରେ ତମେ ଚୁପ୍ ହେଇଯାଅ। ଅସମ୍ଭବ। କାହିଁକି ଅସମ୍ଭବ? ଗୋଟେ ବାପ ହିସାବରେ ନିଜ ଝିଅ ପାଇଁ କଣ କିଛି କର୍ତ୍ତବ୍ୟ ନାହିଁ? କାହିଁକି ନିଜ ରକ୍ତର ଝିଅ ପାଇଁ ତମେ କଣ୍ଟ୍ରୋଲ ଯାଉଛ? ଶ୍ରୀୟା କାନ୍ଦିଲେ ତାର ଲୁହର ଅଭିଶାପ ଆମ ସମସ୍ତ ଉପରେ ପଡ଼ିବ। ମାନସ, ଶ୍ରୀୟା କାନ୍ଦିଲେ ଆମେ ସମସ୍ତେ କାନ୍ଦିବା। ଏ ମାନସ, ଏ ବାବା, ମୋ ମାନସିକତାକୁ ଟିକେ ବୁଝିବାକୁ ଚେଷ୍ଟା କର। ସବୁ ବୁଝୁଛି ବାବା, କେବଳ ମୋ ଭଉଣୀ ପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି। କୋର୍ଟରେ ପଦିଏ ମିଛ କଥା କହିବେ। ନିନ୍ଦା ଛାତରୁ ଉଠେଇ ଆତ୍ମହତ୍ୟା କରିଛି। ଦେଖିଲ ଜୀବନ ବସିଛୁ ବାବା। ଏ ମାନସ, ମୋତେ ପାଠ ପଢ଼ା କରିବାକୁ ଚେଷ୍ଟା କର। ଆମ ଘର ହସଖୁସି ଫେରି ଆସିବ। କୋର୍ଟରେ ପଦିଏ ମିଛ କଥା କହିବେ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, କୋର୍ଟରେ ପଦିଏ ମିଛ କଥା। ମାନସ, ଯଦି ମୋତେ ସାରା ଜୀବନ କାନ୍ଦିବାକୁ ପଡ଼େ ତଥାପି ମୋ ମନରେ ଦୁଃଖ ନାହିଁ କି ଅନୁଶୋଚନା ବି ନାହିଁ। ସେଦିନ ପାଣ୍ଡବଙ୍କ ଜୀବନ ବଞ୍ଚିବା ପାଇଁ ସ୍ୱୟଂ ଧର୍ମରାଜ ମିଛ କହିଥିଲେ। ନିଷ୍ପତ୍ତିରେ ଅଟଳ। ଅନ୍ଧ ଧୃତରାଷ୍ଟ୍ରଙ୍କର ଗୋଟାଏ ନିଷ୍ପତ୍ତି ସେଦିନ କୁରୁବଂଶ ଧ୍ୱଂସ କରିଥିଲା। ଅଜ୍ଞା ଦୁର୍ଯ୍ୟୋଧନର ଗୋଟାଏ ନିଷ୍ପତ୍ତି ସେଦିନ ମହାଭାରତ ସୃଷ୍ଟି କରିଥିଲା। ଆଉ ଆପଣଙ୍କର ଗୋଟାଏ ନିଷ୍ପତ୍ତି ପାଇଁ ସ୍ୱର୍ଣ୍ଣମୟ ଲଙ୍କାଟା ବି ଧ୍ୱଂସ ହୋଇଯାଇଥିଲା। ଏଇଟା ଧ୍ୱଂସ। ସବୁ କିଛି ହାରିବାକୁ ପଡ଼େ ତଥାପି ମନରେ ଦୁଃଖ ନାହିଁ କି ଅନୁଶୋଚନା ବି ନାହିଁ।